हमारे कुछ बनी मिला हाथ में तमला किए बोला चर्चा आम गाँव लोक मैंने जानिले आम समस्त खराब भाविले निदानी से आम झील मैंने सावधान रहा उचित कथा बोला ये बोला
ଜାଣିଛ ତମେ କଣ କିଲୋ? ଶୁଣଲ ମିତାଳି ହ୍ୟାଲୋ ନାରୀ ଜାତି ହଉଛନ୍ତି ଗୋଟିଏ କାଚ କାଚ ଥରେ ଭାଙ୍ଗିଗଲେ ଆଉ କେବେ ହେଲେ ବି ଜନ୍ମଲି ସକି ହ୍ୟାଲୋ ସେୟା ପାଇଁ ଆମେ ଝିଅମାନେ ବହୁତ ସୁନ୍ଦର ଖେଳିବା ଉଚିତ ତାର ମିତାଳି ହ୍ୟାଲୋ ହରେ ସନାତ ଇଏ ବୋଲା ତମକୁ ନା ବହୁତ ଦିନ ହେଇଗଲା ମୋ ହୃଦୟର କଥା କହିବା ପାଇଁ ଚାହୁଁଥିଲି ମିତାଳି ହରେ ସନାତ ଖେଳି ଶୁଣିବା କିଲା ହ୍ୟାଲୋ ତାହେଲେ ଶୁଣ ମନ ଧ୍ୟାନ ଦେଇକି ଶୁଣିବ ତମକୁ ଗୋଟି ଗୋଟି କି କହୁଛି ହେଲା ହ୍ୟାଲୋ ସେ କୁଆଁରୀ ମନଟା ସଖୀ दिल धड़की जाओ छे ये कुंवारी मोंटा साथी दिल धड़की जाओ छे साथी बिना लो हाय लो सखी মনাই বুঝুছি সাথী বিনা লোহাইলো সখী মনাই বুঝুছি এ সখী ଆଜି ତ ବହୁତ ସମୟ ହେଇଗଲାଣି ସାଥୀ ବାପା ମଧ୍ୟ ଆମେ ସମସ୍ତଙ୍କୁ ଖୋଜିଲେ ବୋଲା ସେ ପାଇଁ ଅତି ଚଞ୍ଚଳ ଆମ ଘରକୁ ଚାଲିଯିବା ବୋଲା ଚାଲ ନିର୍ବି ଚାଲ ନା अरे तुम्हारा फोन अच्छा नहीं लोग को लगने